ରାଷ୍ଟ୍ରବାଦୀ ଲୋକତାନ୍ତ୍ରିକ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅମରଜିତ କୁମାର ତାଙ୍କର ଓଡ଼ିଶା ଗସ୍ତ ଅବସରରେ ସୋମବାର ଦିନ ବାଲେଶ୍ୱରରେ ପହଞ୍ଚିଥିଲେ। ରାଜଧାନୀ ଏକ୍ସପ୍ରେସ୍ରୁ ସେ ଓହ୍ଲାଇବା ପରେ ଓଡ଼ିଶା ପ୍ରଦେଶ କମିଟିର ରାଜ୍ୟ ସଭାପତି ସର୍ବଜୟ ପତି ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ପ୍ରଭାରୀ ମାନସ କୁମାର ତ୍ରିପାଠୀ, ଉପସଭାପତି ପ୍ରଦୀପ ବାରିକ, ଜିଲ୍ଲା ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ସହିତ ଶତାଧିକ ଦଳୀୟ କର୍ମକର୍ତ୍ତା ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ପରେ ଏକ ମଟରସାଇକେଲ ଶୋଭାଯାତ୍ରାରେ ବାଲେଶ୍ୱର ସହର ପରିକ୍ରମା କରାଯାଇଥିଲା। ପ୍ରକାଶ ଥାଉ କି ଶ୍ରୀ କୁମାରଙ୍କ ଓଡ଼ିଶା ଗସ୍ତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଓ ଆଗାମୀ ନିର୍ବାଚନରେ ଓଡ଼ିଶାରେ ଦଳ କିପରି ନିର୍ବାଚନରେ ପରିଚାଳିତ ହେବ ସେ ସମ୍ବନ୍ଧରେ ସମୀକ୍ଷା କରାଯାଇଥିଲା। आज ये शुरुआत है नए राष्ट्र के निर्माण की, जिसमें हमारे राष्ट्रवादी लोकतांत्रिक पार्टी इंडिया के उड़ीसा प्रदेश अध्यक्ष श्री सर्वपति जय जी का मैं हार्दिक अभिनंदन करता हूं और इस कर्म भूमि में मैं इनका आशीर्वाद लेने यहां आया हुआ हूं कि राष्ट्रवादी लोकतांत्रिक पार्टी का जो मुख्य उद्देश्य है राष्ट्र का निर्माण करना है मजबूती के साथ, उसकी जो है हम पहल करने आए हैं और ये हमारे पहली कर्मशाला बनेगी उड़ीसा, जिसपे नए राष्ट्र, नए भारत और स्वस्थ भारत, शिक्षित भारत का वही मैं बता रहा हूँ आपको कि हम ये चाहते हैं कि यहाँ से आज जो शुरुआत होगी भारत के नए भारत के निर्माण की प्रक्रिया शुरू होगी। हम ये चाहते हैं कि यहाँ से जो संदेश जाएगा वो पूरे देश में ये जाएगा के स्वस्थ भारत, शिक्षित भारत और स्वच्छ भारत की एक नींव यहाँ से रखी जाएगी और राजनीति का जो है राजनीति का नए तरह से एक समीकरण शुरू होगा जो यहाँ उड़ीसा से ही शुरू होगा। इसीलिए हमने यहाँ से शुरुआत करी है। पूरे भारतवर्ष में हमने जो है सर्वपति जय श्री मानस जी के सहयोग से ये जिम्मेवारी ली है कि हम जो है नए भारत का नया सृजन जो करेंगे हम यहाँ उड़ीसा से शुरुआत करेंगे, इसीलिए हम उड़ीसा आए हैं। ये आगामी दिन जो उड़ीसा राज्य निर्वाचन अच्छी विधानसभा लोकसभा कैसे से समीक्षा करेंगे कौन करेंगे किमी दल लड़ब किमी दल के कौन आसन लड़ब कौन कर आगामी दिन निर्वाचन कार्य रणकौशल किमती हम से विषय समीक्षा करने दिल्ली आज उड़ीसा से पशुं ସେଇଟା ସେ ସଭାପତି ସେଣ୍ଟ୍ରାଲ ଲିଡ଼ର ଅଛି ସିଏ କହିବେ, ସେଇଟା ମୁଁ କହିବି, ସେ ଆଜି ତାଙ୍କ ସମୀକ୍ଷା କହି ସେ କହିବେ। ତେଣୁ ଆମେ ଆଜି ରାଜ୍ୟ କମିଟି ତାକୁ ତାଙ୍କୁ ଆଜି ସ୍ୱାଗତ ଜଣାଇଛୁ। ଆବଶ୍ୟକ ବ୍ୟବସ୍ଥା, ସେମାନଙ୍କ ଭତ୍ତା, ସେମାନଙ୍କ ସୁରକ୍ଷା, ବର୍ତ୍ତମାନ କିଷାନକୁ କିଷାନ କୃଷକଙ୍କ ବିକାଶ ରାଜ୍ୟରେ ତ ସେମିତି ଘଟିନାହିଁ, ସେମାନେ ବହୁତ ତଳେ ପଡ଼ିଯାଇଛନ୍ତି, ସେମାନେ ସେମାନଙ୍କୁ ଉନ୍ନତ କରାଯିବ। ଯେମିତି ଆମ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ବାଣୀ ଥିଲା ଯେ ଜୟ ଯବାନ ଜୟ କିଷାନ, ଯବାନଙ୍କ ସ୍ଥଳରେ ଉନ୍ନତି ହୋଇଥିଲା, ବର୍ତ୍ତମାନ କିଷାନଙ୍କ ସ୍ଥଳରେ କିଛି ଆଖି ଦୃଷ୍ଟିରେ କିଛି ଉନ୍ନତି ହୋଇନି। ବର୍ତ୍ତମାନ ଦଳର ମୁଖ୍ୟ କାରଣ ହେଉଛି କିଷାନଙ୍କ ଉନ୍ନତି ହେବ, ହଁ କିଷାନ ଯେମିତି ତା ଉତ୍ପନ୍ନ ଶସ୍ୟ ଠିକ ଉପଯୁକ୍ତ ବିନିମୟ ପାଇବ, ତା ଶସ୍ୟ ସେମିତି ବିକି ପାରିବ, ସେ ବିଷୟ ଆମ ମୁଖ୍ୟ ପାର୍ଟି ଉଦ୍ଦେଶ୍ୟ। ଲୋକତାନ୍ତ୍ରିକ ପାର୍ଟି ଓଡ଼ିଶାରେ 147 ସିଟ୍ ବିଧାନସଭା ଏବଂ 21 ସିଟ୍ ଲୋକସଭା, ଏ ଆସନକୁ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛି। ତେଣୁ ଅମରଜିତ ଭାଇ ଆଜି ଆସିଛନ୍ତି, ତାର ଆଜି ସେ ପରିକଳ୍ପନା କରିବେ କେତେ କ'ଣ ଲଢ଼ିବା କ'ଣ କରିବା। ବିଶେଷ ଭାବରେ ବାଲେଶ୍ୱର ଜିଲ୍ଲାରେ ସର୍ବଜୟପତି ଏମ୍ପି ଏବଂ ମୁଁ ବିଧାନସଭା ପ୍ରାର୍ଥୀ ଏଥର ଲଢ଼ୁଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଯେଉଁ ଗୁଡ଼ିକ ରହିଛି ବେରୋଜଗାରୀ, ଶିକ୍ଷା, ସ୍ୱାସ୍ଥ୍ୟ ସବୁରି କ୍ଷେତ୍ରରେ ଏଠି ଯେଉଁଠି ଲୋକମାନଙ୍କର ସମସ୍ତ ସମସ୍ୟା ଗୁଡ଼ିକ ଏଇଠି ହିଁ ଭରପୁର ରହିଛି, ଏହି ସମସ୍ୟା ଗୁଡ଼ିକ ଆଗାମୀ ଦିନରେ ରାଷ୍ଟ୍ରବାଦୀ ଲୋକତାନ୍ତ୍ରିକ ପାର୍ଟି ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ରହିବ ଯେ ନିରଙ୍କୁଶ ସରକାର 20 ବର୍ଷ ଧରି ଯେଉଁ ଶାସନ କରୁଛି, ଏହି ଶାସନ ଆଗରେ ସମସ୍ତେ ଆଜି ଆମେ ନିରୁପାୟ, ସମସ୍ତେ ଆଜି ଆମେ ଦୁଃଖ ଦୁର୍ବିଷୟରେ ଆମେ ସମସ୍ତେ ଗତି କରୁଛୁ। ଆଜି 70 ବର୍ଷ ଶାସନ ହୋଇଗଲା ପରେ ମଧ୍ୟ ଆଜି ବାସି ରୁଟି ଘରେ ଲୋକ ଖାଉଛନ୍ତି। ତେଣୁ ରାଷ୍ଟ୍ରବାଦୀ ଲୋକତାନ୍ତ୍ରିକ ପାର୍ଟିର ମୁଁ MLA ପ୍ରାର୍ଥୀ ବାଲେଶ୍ୱରରୁ ଲଢ଼େଇ କରିବି ଏବଂ ଯାହାର ବାସି ରୁଟି ନାହିଁ ତାକୁ ସଜ ରୁଟି ପହଞ୍ଚାଇବାର ମୋର ଆଗେ କର୍ତ୍ତବ୍ୟ ରହିବ। ତାପରେ ବାଲେଶ୍ୱର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କରିବାର ମୋର ପ୍ରଥମ ଲକ୍ଷ୍ୟ।